ନମସ୍କାର। ଆଜି ଆମେ ତିଆରି କରିବା ସୁଜି ଗଇଁଠା ପିଠା। ଟିକେ ନୂତନ ଉପାୟରେ କରିବା ଆଉ ଇଏ ପିଠା ବହୁତ ହି ସଫ୍ଟ ଆଉ ଟେଷ୍ଟି ହୁଏ। ଆସନ୍ତୁ ଦେଖିବା କେମିତି ତିଆରି କରିବା। ଦେଖନ୍ତୁ କେତେ ସଫ୍ଟ ହେଇଛି। ମୋ ପାଖରେ ଏଠି 1 କେଜି କ୍ଷୀର ଅଛି। କ୍ଷୀରକୁ ମୁଁ ଫୁଟେଇବି। ଫୁଟେଇ ଫୁଟେଇ ତାର 1/4 କମ୍ କରିବାର ଅଛି ଆଉ 3/4 ରହିଯିବ। ଧୀରେ ଧୀରେ ଧୀମା ଆଞ୍ଚରେ ଆକୁ ଫୁଟେଇବାର ଅଛି, ସିମ୍ରେ ରଖିବାର ଅଛି ଗ୍ୟାସ୍କୁ, ଆଉ ଫୁଟେଇ ଫୁଟେଇ 1/4 ରିଡ୍ୟୁସ୍ କରିବି। ବର୍ତ୍ତମାନ ହାଫ୍ କପ୍ ସୁଜିକୁ ମୁଁ ଡ୍ରାଏ ରୋଷ୍ଟ କରିବି, ଘିଅ ଦେଇନି, ଏମିତି ରୋଷ୍ଟ କରିବି। ଆଉ 1 ମିନିଟ୍ ତାକୁ ରୋଷ୍ଟ କରିବି। ତାପରେ 1.5 କପ୍ କ୍ଷୀର ଦେବାର ଅଛି। ଏଥିରେ ସୁଜିର ରଙ୍ଗ ଚେଞ୍ଜ ହେବା କଥା ନୁହେଁ, ଧଳା ରହିବା କଥା ପୁରା। ଆଉ 1.5 କପ୍ କ୍ଷୀର ଦିଆହେବ। ଏଥିରେ କ୍ଷୀର ଦେଇ ଆକୁ ଆଉଟିବାର ଅଛି। ଯେଉଁ ଖଳି ତିଆରି ହେଉଛି, ଇଏ ଖଳି ଯେମିତି ଆମେ ତିଆରି କରିଥାଉ ଗରମ ପାଣିରେ ଫୁଟେଇକି, ସେମିତି କରିବାନି, ଏଇ ପ୍ରକାର କରିବାର ଅଛି। ଏମିତି ଖଳିର ଟେଷ୍ଟ ବହୁତ ହି ବଢ଼ିଆ ହୁଏ। ବର୍ତ୍ତମାନ ଏଥିରେ 3 ଚାମଚ ଚିନି ଦେବାର ଅଛି। ଚିନି ମିଶାଇ ଦେବା, 3 ଚାମଚ ଚିନି ମିଶାଇ ଦେବା। ଦେଖନ୍ତୁ ଧୀରେ ଧୀରେ ଆକୁ ମିକ୍ସ କରିବାର ଅଛି। ମିକ୍ସ କରିକି ଗୋଟେ ଖଳି ତିଆରି କରିବାର ଅଛି। ଏ ଖଳି ତିଆରିବାକୁ 10ରୁ 12 ମିନିଟ୍ ଟାଇମ୍ରେ ଖଳି ହେଇଯାଏ। ଆର ପଟେ ମୁଁ କ୍ଷୀରକୁ ଆଉଟୁଛି। କ୍ଷୀରକୁ ଆଉଟି ଆଉଟି ତାର 1/4 ରିଡ୍ୟୁସ୍ କରି 3/4 ରହିଯିବ। ବର୍ତ୍ତମାନ ଏଥିରେ ହାଫ୍ ଚାମଚ ଗୁଆ ଘିଅ ଦିଆଯିବ। ବେଶୀ ଦେବାର ନାହିଁ ଗୁଆ ଘିଅ, ଅଳ୍ପ ଟିକେ ଦେବା। ଦେଖନ୍ତୁ ଯେତେବେଳେ ଇଏ ଖଳି ପ୍ୟାନ୍ରୁ ଛାଡ଼ି ଆସୁଥିବ ସେତେବେଳେ ଇଏ ରେଡ଼ି ହେଇଯାଇଛି। ଏମିତି ଉପାୟରେ କରିବା ଦ୍ୱାରା ଗଇଁଠା ପିଠା ବହୁତ ହି ଟେଷ୍ଟି ହେବ। ବର୍ତ୍ତମାନ ଏଥିରେ ପାଉଡ଼ର କ୍ଷୀର ଆମେ 1 ବଡ଼ ଚାମଚ ପକାଇବା। ପାଉଡ଼ର କ୍ଷୀର ଦ୍ୱାରା ଏହାର ଟେଷ୍ଟ ବହୁତ ହି ବଢ଼ିଆ ହେଇଥାଏ। ପାଉଡ଼ର କ୍ଷୀର ଆପଣ କୌଣସି ବି ବ୍ରାଣ୍ଡର ୟୁଜ୍ କରିପାରନ୍ତି। ଦେଖନ୍ତୁ ପ୍ୟାନ୍ରୁ ପୁରା ଛାଡ଼ି ଆସୁଛି ଇଏ ଖଳି। ଇଏ ରେଡ଼ି ହେଇଯିବ। ରେଡ଼ି ହେବା ପରେ ଆକୁ ଥଣ୍ଡା କରିବାର ଅଛି। ପୁରା ଥଣ୍ଡା ହେଇଯିବ, ରୁମ୍ ଟେମ୍ପରେଚର୍କୁ ଆସିଯିବ। ତାପରେ ଗଇଁଠା ତିଆରି କରିବା। ଦେଖନ୍ତୁ ପୁରା ଥଣ୍ଡା କରିଦେବା। ଥଣ୍ଡା କରିସାରିକିରି ଗଇଁଠା ତିଆରି କରିବା। ବର୍ତ୍ତମାନ କ୍ଷୀରକୁ ଆଉଟିବା, ଆଉଟିବା, ଆହୁରି ଆଉଟିବା। ଏବେ ରିଡ୍ୟୁସ୍ ହେଇନି 1/4। କ୍ଷୀର ଟିକେ ଘନ ହେଇ ଆସୁଛି। ଏଭଳି ଭାବରେ ଆପଣ ଜରୁର ତିଆରି କରନ୍ତୁ ଏଇ ପିଠା। ଆର ଟେଷ୍ଟ ଆଉ ରଙ୍ଗ ବହୁତ ହି ସୁନ୍ଦର ଆସିଥାଏ। ବର୍ତ୍ତମାନ ଏଥିରେ ଟିକେ କିଛି କେଶର ପକାଇବା। କେଶର ପକାଇବା ଦ୍ୱାରା ଆର ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ, କିନ୍ତୁ ରଙ୍ଗ ଏତେ ଆସେନି। ତା ପାଇଁ ରଙ୍ଗ ଆଡ଼୍ କରିବା। କେଶରରୁ ଆର ଟେଷ୍ଟ ବହୁତ ହି ବଢ଼ିଆ ହେଇଥାଏ। ଯେଉଁ ଆମେ ଗଇଁଠା ପିଠା ଘରେ ଯେମିତି ତିଆରି କରୁ ତାଠୁ ଟିକେ ଡିଫରେଣ୍ଟ ୱେରେ ଏଇଟା ଆମେ ତିଆରି କରିବା। ଛୁଆମାନଙ୍କୁ ବହୁତ ହି ପସନ୍ଦ ଆସିଥାଏ ଏଇଭଳି ଭାବରେ ତିଆରି ଗଇଁଠା ପିଠା। ବର୍ତ୍ତମାନ ଏଥିରେ ହାଫ୍ କପ୍ ଚିନି ଦେବା। ତାପରେ ଏପଟେ do ଥଣ୍ଡା ହେଇ ଆସିଛି। ଏବେ ଆମେ ଗଇଁଠା ପିଠା ତିଆରି କରିବା। ହାତରେ ଟିକେ ଟିକେ ଗୁଆ ଘିଅ ମାରିବା, 2-3 ଥର ଗୁଆ ଘିଅ ହାତରେ ସ୍ପ୍ରେଡ଼ କରିବା। ତା ଦ୍ୱାରା ଗଇଁଠା ପିଠାର ସେପ୍ ବହୁତ ହି ବଢ଼ିଆ ଆସିଥାଏ। 2ରୁ 3 ଥର ଗୁଆ ଘିଅ ହାତରେ ଟିକେ ଟିକେ ସ୍ପ୍ରେଡ଼ କରିବା, ଶୁଖା ହାତରେ କରିବାର ନାହିଁ। ଦେଖନ୍ତୁ ଏଇଭଳି ଭାବରେ ଛୋଟ ଛୋଟ ଗଇଁଠା ତିଆରି କରିବାର ଅଛି। ରାଉଣ୍ଡ ସେପ୍ରେ ଆମେ ତିଆରି କରିବା। ଆପଣ ଯେଉଁ ବି ସେପ୍ରେ ତିଆରି କରି ଇଚ୍ଛା ସେଇ ସେପ୍ରେ କରିପାରନ୍ତି। ଦେଖନ୍ତୁ, ଏଇଭଳି ଭାବରେ ଛୋଟ ଛୋଟ ତିଆରି କରିବାର ଅଛି। ଏହିପରି ପୁରା ଯେତେ ଆମ ପାଖରେ ଖଳି ଅଛି ସବୁର ତିଆରି କରିନେବା। କରିସାରି ଦେଖନ୍ତୁ, ଏଇଭଳି ଭାବେ ତିଆରି ହେବ। ଦେଖନ୍ତୁ କେତେ ସଫ୍ଟ ହେଇଛି, ଆଉ ଇଏ କ୍ଷୀରରେ ପଡ଼ିବା ପରେ ଆହୁରି ସଫ୍ଟ ହେଇଯିବ। ବର୍ତ୍ତମାନ ସବୁଗୁଡ଼ା ଆମେ କ୍ଷୀରରେ ପକାଇଦେବା। କ୍ଷୀରରେ ପକାଇବା ପରେ 10 ମିନିଟ୍ ତାକୁ ଫୁଟେଇବା ଧୀମା ଆଞ୍ଚରେ। ଫୁଟିକି ଯେତେବେଳେ ଉପରକୁ ଆସିଯିବ, ସେତେବେଳେ ଇଏ ରେଡ଼ି ହେଇଯିବ। ତାପରେ ତାକୁ ଥଣ୍ଡା କରିବା। ଥଣ୍ଡା କରିକି ଦେଖନ୍ତୁ କେତେ ସଫ୍ଟ ହେଇଛି। ଫୁଟି ଫୁଟି ଇଏ ଉପରକୁ ଆସିଯିବ, ସେତେବେଳେ ଇଏ ରେଡ଼ି ହେଇଯିବ। ରେଡ଼ି କରିସାରିବା ପରେ ଥଣ୍ଡା କରିବା। ଥଣ୍ଡା କରିକି ଆକୁ ସର୍ଭ କରିବା। ଫ୍ରିଜ୍ରେ ରଖିବା ଚାହିଁବେ ଯଦି ଫ୍ରିଜ୍ ରଖନ୍ତୁ। ବର୍ତ୍ତମାନ ଟିକେ ଇଏ ଅଳେଇଚ ପାଉଡ଼ର ଦେବା ଏଥିରେ। ଆପଣ ଯଦି ଚାହାନ୍ତି, ଫାଳେ ନଡ଼ିଆର କୋରା ବି ଏଠି ୟୁଜ୍ କରିହେବ। ଆଉ ମୁଁ ଏଇଠି ବାଦାମ ଚପ୍ କରିଦେଇଛି, ଆଲମଣ୍ଡ ବାଦାମ, ପିସ୍ତା ବାଦାମ ଆଉ ନଡ଼ିଆ କୋରା। ଯଦି ଚାହାନ୍ତି, ନଡ଼ିଆ କୋରା ବି ଦେଇପାରନ୍ତି, ଫାଳେ ନଡ଼ିଆ କୋରିକି ଏଇ ଷ୍ଟେଜ୍ରେ। ଇଏ ରେଡ଼ି ହେଇ ଆସିଛି। ଦେଖନ୍ତୁ, ଉପରକୁ ସେ ଭାସି ଆସୁଛି। ଉପରକୁ ଉପରକୁ ଭାସି ଆସିଛି ମାନେ ଗଇଁଠା ପୁରା ଇଏ କୁକ୍ ହେଇଯାଇଛି ଆଉ ରେଡ଼ି ହେଇଯାଇଛି ସର୍ଭ କରିବାକୁ। ଥଣ୍ଡା କରିକି ସର୍ଭ କରିବାର ଅଛି। ଥରେ ଏଭଳି ଭାବରେ ଜରୁର ତିଆରି କରନ୍ତୁ ଗଇଁଠା ପିଠା, ଦେଖିବେ କେତେ ଟେଷ୍ଟ ହେଇଛି।